ଧୀରେ ଧୀରେ ଖସୁଛି ଆଳୁ ଦର। ମମତାଙ୍କ ସହ ମୋହନଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଫିଟିଲା ସମାଧାନର ବାଟ। ପଶ୍ଚିମବଙ୍ଗରୁ ଆସିଲା ଆଳୁ ଗାଡି, ତଳମୁହାଁ ହେଲାଣି ଆଳୁ ଦର। ହାଫ୍ ସେଞ୍ଚୁରି ପାର କରିଥିବା ଆଳୁ ଏବେ 40ରେ ପହଞ୍ଚିଲାଣି। ଆସନ୍ତା କାଲିଠାରୁ ଆହୁରି ଦର ଖସିବ। ରାଜ୍ୟରେ ଦେଖାଦେଇଥିବା ଆଳୁ ଯୋଗାଣ ସମସ୍ୟା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ପରେ ଫିଟୁଛି ଆଳୁ ସଙ୍କଟ ସମାଧାନର ବାଟ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ପଶ୍ଚିମବଙ୍ଗରୁ 7ଟି ଟ୍ରକ୍ ଯୋଗେ ବାଲେଶ୍ୱର ପହଞ୍ଚିଲା 900 କ୍ୱିଣ୍ଟାଲ ଆଳୁ। ରାଜଧାନୀରେ ମଧ୍ୟ 23ଟି ଆଳୁ ବୋଝେଇ ଟ୍ରକ୍ ପହଞ୍ଚିଛି। ଆଳୁ ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କମ୍ରୁ କମ୍ ଲାଭ ରଖିକରି ଓଡ଼ିଶାର ଖାଉଟିକି କେମିତି ଆଳୁ ପହଞ୍ଚାଇବା। ବର୍ତ୍ତମାନ ଅତ୍ୟନ୍ତ ପକ୍ଷେ 30ରୁ 31 ଟଙ୍କା ବିକା ହେଉଛୁ। ଆମେ ଆଶା କରୁଛୁ ଯଦି ଆଳୁ ଆସିଯାଏ ତାହେଲେ 25ରୁ 26 ଟଙ୍କାରେ ବିକ୍ରି ହେବ। 23 ଟଙ୍କାରେ ଆଳୁ କିଣା ହେଉଛି ୱେଷ୍ଟବେଙ୍ଗଲରୁ। ତା ସେଥିରେ ପ୍ରାୟ 150ରୁ 200 ଟଙ୍କା ଖର୍ଚ୍ଚ ଅଛି ଲୋଡିଂ ଏ କରିବା ଆସିବା ପାଇଁ। ଯାଇସେ ସିଷ୍ଟମ କାହିଁ ରୋକା ଆଳୁ ବନ୍ଦ ହେ ବଙ୍ଗାଲ ମେ ସିଷ୍ଟମ ଏସେ ହେ ତ ପାର୍ଟି ସାଥ ମେ ଥା ଗାଡ଼ି ମେ ତ ଏକ ରାସ୍ତା ସେ ନହିଁ ଆୟା ଫେର ଦୁସରା ରାସ୍ତା ଗିଆ ଫେର ତିସରା ରାସ୍ତା ଗିଆ ଆଉ ପଇସା ଦିଆ କୁଛ ବି କିଆ ଓଲୋକ କୈସୋ କରକେ ଆୟା ଫେର ଗାଡ଼ି ଦିକ୍କତ ବହୁତ ତ ହୁଆ ହେ ବହୁତ ଘୁମତେ ଘୁମତେ ଆୟା ଓ ତ ଅଭି ସିଧା ରୋଡ ମେ ଆପଣା ଯାଇସେ ଥା ସବସେ ବଡ଼ା ଦିକ୍କତ ହେ ବଙ୍ଗାଲ ମେ ଯେ ମେଦିନାପୁର କା ଯେ ବ୍ରିଜ ହେ ବ୍ରିଜ ବନ୍ଦ ହେ ଏସେ ତ ଆମ ଲୋକ ଘୁମନେ ପଡ଼ତା ହେ ମେସବ ଗ୍ରାମ ହୋକେ ଖଡ଼କପୁରାନେ ପଡ଼ତା ତ ଉସି ହିସାବ ସେ ଉସ ରାସ୍ତା ସେ ଆୟା ଫେର ରିଟର୍ନ ଗିଆ ବୋଲ ରହା ଇଧର ସେ ନେଇ ଯାଏଗା ଗାଡ଼ି ଫେର ଦୁସରା ରାସ୍ତା ସେ ଆୟା ହୋ ଦିଘା ହୋ ଉସ ତରଫ ପହଲେ ତ ଆଜ ଶାମ କୋ ଲୋଡ ହୋଇ ଯାତା ତ କାଲ ସୁବହ ଖାଲି କରିଦେ ଆମ ଲୋକ ଭୁବନେଶ୍ୱର ମେ କଟକ ମେ କାହିଁ ତ ଅଭି 4 ଦିନ ମେ ଖାଲି ହୁଆ ଗାଡ଼ି। ସେପଟେ ଆଜି ସକାଳୁ କଟକ ଛତ୍ରବଜାରରେ 6ରୁ 7 ଗାଡ଼ି ପହଞ୍ଚିଛି। ଗତକାଲି ଅପେକ୍ଷା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଗତକାଲି ଗୋଦାମରେ ଆଳୁ 48 କିଲୋ ବସ୍ତା ପ୍ରତି 1900 ଟଙ୍କା ବିକ୍ରି ହେଉଥିବା ବେଳେ ଆଜି ବସ୍ତା ପ୍ରତି 1700 ଟଙ୍କାରେ ବିକ୍ରି ହେଉଛି। ସେପରି ଖୁଚୁରା ବେପାରୀ ଆଳୁ କିଲୋ ପିଛା ଗତକାଲି 50ରୁ 55 ଟଙ୍କାରେ ବିକ୍ରି କରୁଥିବା ବେଳେ ଆଜି ବଜାରରେ ଆଳୁ ଗାଡ଼ି ପହଞ୍ଚିବା ପରେ କିଲୋ ପିଛା 40 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ଆହୁରି ଅଧିକ ଗାଡ଼ି ଆସିବା ପରେ ଆଳୁ ଦର ଆହୁରି ହ୍ରାସ ପାଇବ ବୋଲି କହିଛନ୍ତି ଆଳୁ ଗୋଦାମ ବ୍ୟବସାୟୀ। ଗତକାଲି ଆମର ଛତ୍ରବଜାର ଥିଲା 2 ଗାଡ଼ି ଥିଲା, ଭୁବନେଶ୍ୱରରେ ଥିଲା 15 ଗାଡ଼ିରୁ 17 ଗାଡ଼ି ପର୍ଯ୍ୟନ୍ତ, ଆଜି ଭୁବନେଶ୍ୱରରେ ଅଛି 12 ଗାଡ଼ିରୁ 13 ଗାଡ଼ି ବର୍ତ୍ତମାନ ସୁଦ୍ଧା, ଆଉ ଆଜି କଟକର ଆମଦାନୀ 6 ଗାଡ଼ି 5 ଗାଡ଼ିରୁ 6 ଗାଡ଼ି ସ୍ୱାଭାବିକ ଆଜିର ହିସାବରେ ଠିକ୍ ଅଛି, କିନ୍ତୁ କାଲିର ଯେଉଁ ରେଟ୍ଟା ଥିଲା ସେଇଟା ସ୍ୱାଭାବିକ ହେବା ସନ୍ଧ୍ୟା ଭିତରେ ତାର ପ୍ରଭାବଟା ଆପଣ ଜାଣିପାରିବେ। ଆଳୁ କାଲି ରେଟ୍ ଅପେକ୍ଷା ଆଜି ଟିକେ ରେଟ୍ ସୁଧୁଛି, ରେଟ୍ କମିଛି ସରକାର ତ କହିଛନ୍ତି ଆଉ ରେଟ୍ କମିବ, ଗାଳି ଆସିଲା ପରେ ଆଉ କମିବ। କାଲି 50 ଟଙ୍କା କରି କିଲୋ କିଣିଥିଲୁ, ଆଜି ଧଳା ହେଉଛି 122 ଟଙ୍କା 122। କିଏ କଳା ବଜାରୀ ହେଉଛି, ଯିଏ କିଏ 122ରେ ବିକୁଛି, କିଏ 130ରେ ବିକୁଛି, କିଏ 100 ଧଳା, ହଁ ସ୍ୱାଭାବିକ ହେଲା, କିନ୍ତୁ ବି କଳା ବଜାରୀ କିନ୍ତୁ ହେଉଛି। ଧୀରେ ଧୀରେ ଦୂର ହେଉଛି ଆଳୁ ସଙ୍କଟ। ଗତ 21 ତାରିଖ ଠାରୁ ରାଜ୍ୟରେ ଲାଗି ରହିଥିବା ଆଳୁର ଅଭାବ ଏବେ ଭରଣ ହେଉଛି, ଯାହା ଖାଉଟିଙ୍କ ପାଇଁ ଆଣିଛି ସାମାନ୍ୟ ସୁସ୍ଥି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।